ବାରିପଦା ପୌର ପରିଷଦର ଜନାର୍ଦ୍ଦନପୁର ଅଞ୍ଚଳର ଭିନ୍ନକ୍ଷମଙ୍କ ଜୀବନର କାହାଣୀ। ବାରିପଦା ସହରର 15 ନମ୍ବରର ରାମପଦ କୁଅଁରଙ୍କ ବଡ଼ ପୁଅ ବିଶ୍ୱନାଥ କୁଅଁର ଜନ୍ମରୁ ଭିନ୍ନକ୍ଷମ। କୁଅଁର ପରିବାରର ସଦସ୍ୟ କହିଲେ, ଦୁଇ ଭାଇ ଓ ଜଣେ ଭଉଣୀ, ବାପା ଓ ମା। ବାପା ରାଜମିସ୍ତ୍ରୀ କାମ କରି 5 ଜଣ ପରିବାରକୁ ନେଇ ଭରଣ ପୋଷଣ କରୁଥିବା ବେଳେ ମଝିଆ ଝିଅକୁ ବାହାଘର କରିଥିଲେ, କିନ୍ତୁ ଏତିକିରେ ଦୁଃଖ ସରିଲାନି। ବାପା 4 ବର୍ଷ ହେଲା ଆରପାରିକୁ ଚାଲିଯିବା ବେଳେ ଘରର ବୋଝ ବିଶ୍ୱନାଥଙ୍କ ମୁଣ୍ଡ ଉପରେ। ତେବେ ବଡ଼ ପୁଅ ଭିନ୍ନକ୍ଷମ ହୋଇଥିବାରୁ କାମ କରିବା ପାଇଁ ଅସମର୍ଥ ହୋଇଥିଲେ ମଧ୍ୟ ସେ କେବେ ହାର ମାନି ନାହାନ୍ତି। ଆଜି ସେ ସ୍ୱାବଲମ୍ବୀ। ବଡ଼ ହୋଇଥିବାରୁ ବିଶ୍ୱନାଥ ଭୋକ ଉପାସରେ ରହି ଜୀବନ ଯନ୍ତ୍ରଣା ସହ ସଂଘର୍ଷ କରି ଛୋଟରୁ ସେ ଗାଡ଼ି ରଙ୍ଗମିସ୍ତ୍ରୀ ହିସାବରେ କାମ ଶିଖିବାକୁ ଚେଷ୍ଟା କରି ଆଜି ସମର୍ଥ ହୋଇଛନ୍ତି। ତେବେ ସରକାର ଗରିବ ଦିନମଜୁରିଆ ଭିନ୍ନକ୍ଷମ ମାନଙ୍କ ପାଇଁ ମାଳମାଳ ଯୋଜନା କରିଥିବା ବେଳେ ବିଶ୍ୱନାଥ କେବଳ ସରକାରଙ୍କ ଯୋଜନା କହିଲେ ଭତ୍ତା ଓ 5 କିଲୋ ଚାଉଳ ଦେଇ ଏତିକିରେ ସାରିଦେଇଛନ୍ତି। ତେବେ ବିଶ୍ୱନାଥ ଆଜି ଭିନ୍ନକ୍ଷମ ହୋଇଥିବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ଘର ଯୋଗାଇ ଦେବା ପାଇଁ। ଘରର ବଡ଼ ପୁଅ ଆଉ ମୋ ସାଙ୍ଗ ମୋ ମଝିଆ ଭଉଣୀ ଗୋଟେ ଅଛି, ଆଉ ତା ସହିତ ସେ ସାନ ଭାଇ ଗୋଟେ ଅଛି, ଆଉ ମାଆ ଅଛନ୍ତି, ବାପା ନାହାନ୍ତି। ମୁଁ ଏଇ ରଙ୍ଗ କାମ କରିକି ନା ହିଁ ପରିବାର ଗୁଜରବସର କରୁଛି ସାର୍। ସରକାର ପାଖରୁ ମୋତେ ଯାହା 500 ଟଙ୍କା ଯେଉଁ ମାସିକ ଭତ୍ତା ମିଳୁଅଛି, ଆଉ ତା ସହିତ ଯେଉଁ ମୁଣ୍ଡ ପିଛା 5 କିଲୋ ଚାଉଳ, ସେଇ ଚାଉଳଟିଏ ମୋତେ ଯାହା ସାହାଯ୍ୟ ମିଳୁଛି, ତା ସହିତ ଆଉ କିଛି ମାନେ ସରକାରୀ ସାହାଯ୍ୟ ନାହିଁ ମୋର। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାବ ଟିଭି।